फ्रेंड्स नमस्कार, जय जगन्नाथ। अपन समस्त को मो यूट्यूब चैनल को बहुत बहुत स्वागत। सो आज आम ब्लॉग स्टार्ट कर प्रिशु प्रंशु आम तीन जन जाक मिसिक आज ब्लॉग स्टार्ट कर एक्चुअली इवनिंग हो जाए जाऊ गोटे दीदी को बर्थडे पार्टी दीदी को सरप्राइज दवा को जाऊ आम ओके तो जहाँ यदि आपण मैंने मो चैनल रे नुआ अच्छे तो चैनल को निश्चय सब्सक्राइब करेंगे आ बेल आइकन को प्रेस करने को जमार भी भूल यार बर्थडे सी भी जानी जे आम मानते सेलिब्रेशन जाऊ से पहुँचे देखा हेब आज रिजल्ट सब दिन बड़े आम हो लेट तो आम भागी भागी जाऊ तो जा उत्तर ए बाबू रो ना अरे दोनों स्माइल तो करो फिर से राखी लाल दिस हां सेटा फोन ठंडा कहि छी तो बर्थडे गर्ल किला मती के 24 दिसंबर चाचा का बर्थडे पड़े लने पूरी नेक्स्ट रहे भी यही और करेगा दिसंबर वेट करेगा पड़े बावे चलो हैप्पी बर्थडे टू यू हैप्पी बर्थडे टू डियर रोशनी Happy birthday to you. इधर पास चाहिए लगा उड़े हाँ हाँ मतलब अपना छोड़ो एक्सपोज़ किया था मोदी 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 लगा मतलब कौन था पुनीत अपना मगे कौन निकाला मगा बुआ एटी दे दे ताको देखो आउट हो गया और तीनटा अमेज भेज रे जहाटा मिले सेटा दादा एक्स्ट्रा किछ नहीं कौन ना हला तमलो दादा ओ धर रहा दादा संति करनी बेटा संति कर टाटा पढ़बो हाँ
ହଁ ଆସିଗଲା ବାବୁ ନା ଏବେ ଦାଦା ପାଖକୁ ନ ଯାଇ ଯିବ କୁଆଡେ ଦାଦା ପାଖକୁ ହିଁ ଯିବ ନା ବେଷ୍ଟ ବାର୍ଥଡେ ନା କି ଖାଲି ପାପାଙ୍କୁ ମିସ୍ କରୁଛେ ଆମେ ଦାଦା ନାହାନ୍ତି ତ ଦାଦାଙ୍କୁ ଆମେ ମିସ୍ କରୁଛୁ ନହେଲେ ବାର୍ଥଡେଟା ବହୁତ ବଢିଆ ହେଲା ସବୁକିଛି ସରପ୍ରାଇଜ୍ ସରପ୍ରାଇଜ୍ ମାନେ ମୋର ଭିଡ଼ିଓକୁ ଫଲୋ କରୁଥିବେ ତ ମୁଁ ସେମାନଙ୍କ ଆମ୍ବିଆନ୍ସକୁ ଲାଷ୍ଟ ଟାଇମ୍ ଆସିଲି ଦେଖେଇଥିଲି ଆଉ ଏଥର ଦେଖନ୍ତୁ କେତେ ସାରା ଫ୍ଲାୱାର ଲଗେଇ ଦେଇଛନ୍ତି ମୁଁ କହିଥିଲି ନା ଟିକେ ୱିଣ୍ଟର ଷ୍ଟାର୍ଟ ହେଲା କି କେତେ ସାରା ଫ୍ଲାୱାର ଏପଟେ ବି ଅଛି ଏଠି ତ ଆହୁରି ବେଶୀ ଭଲ ଲାଗୁଛି ଏଠି ବି ସବୁ ନୂଆ ନୂଆ ଫ୍ଲାୱାର ଗୁଡ଼ା ଲଗେଇଛନ୍ତି ତ ବହୁତ ମଜାମସ୍ତି ହେଇଗଲା ବହୁତ କିଛି ଭଲ ଲାଗିଲା ବି କାହିଁକି ନା ରାଜସ୍ଥାନ ନାହାନ୍ତି ଆମେ ସମସ୍ତେ ମିସ୍ କରୁଛୁ ଯାଇଛନ୍ତି ସେ ବୁଲିବାକୁ ଆଉ ଝିଅ ବି ବାପାକୁ ମିସ୍ କରୁଛେ ବଟ୍ କ'ଣ କରିବା ପ୍ରଂଶୁ ମୋ ସାଙ୍ଗେ ଯାଉଛି ବଟ୍ ଯେହେତୁ ଦାଦା ନାହାନ୍ତି ତ ଆମେ ଚେଷ୍ଟା କଲୁ କି ଝିଅର ବର୍ଥଡେଟା ଟିକେ ଭଲସେ ମନେଇବା ପାଇଁ ସୋ ଆମେ କିଛିଟା ସରପ୍ରାଇଜ୍ ପ୍ଲାନ୍ କରିଦେଲୁ ଆଉ ଝିଅ ବି ଖୁସି ହେଇଗଲା ସୋ ମୁଁ ଏବେ ରହୁଛି ଆମେ ଏବେ ଯାଉଛୁ ଘରକୁ ବାଏ ବାଏ ସି ୟୁ ଇନ୍ ମାଇ ନେକ୍ସଟ୍ ବ୍ଲଗ୍ ସୋ ଏବେ ଆମେ ତାଙ୍କ ଘର ପାଖେ ପହଞ୍ଚି ଯାଇଥିଲୁ ଆଉ ତାଙ୍କୁ ଫାଷ୍ଟ ଡ୍ରପ୍ କରିଦେଉଛୁ କାହିଁକିନା ବହୁତ ଲେଟ୍ ବି ହେଇଯାଇଥିଲା ତ ଆଉ ଛୁଆମାନଙ୍କର ଇଚ୍ଛା ଥିଲା ଟିକେ ପାର୍କରେ ଖେଳିବା ପାଇଁ ସବୁ କରିବା ପାଇଁ ବଟ୍ ସେତିକି ଟାଇମ୍ ହେଉନଥିଲା ବହୁତ ଲେଟ୍ ହେଇଯାଇଥିଲା ସୋ ଆମେ ଏବେ ତାଙ୍କୁ ବାଏ କହିକି ବାହାରିଗଲୁ ଆମ ଘରକୁ ସୋ ଏଠି କିଛିଟା କ୍ଲିକ୍ ଦେଇଛି ଏଠି ଦେଖିପାରୁଥିବେ ପ୍ରିଶୁ ତା'ର ଫ୍ରେଣ୍ଡ ଆର୍ଯ୍ୟବର୍ଦ୍ଧନ ସାଙ୍ଗେ ଅଛି ଆଉ କିଛିଟା ଆମମାନଙ୍କର କ୍ଲିକ୍ ଅଛି ଆଉ ଗୋଟେ ପିକ୍ ଅଛି ଲାଷ୍ଟରେ ଲାଷ୍ଟରେ ନିହାତି ଦେଖିବେ ଲାଷ୍ଟରେ ଅଛି ରୋଶନୀର ମାନେ ବୋଧେ ଆଉ 2 ବର୍ଷ ତଳେ ତା'ର ବର୍ଥଡେ ସେଲିବ୍ରେଟ୍ ହେଇଥିଲା ତ ସେ ତେରବେଳର ଫଟୋ ସୋ ବା ବାଏ ମୁଁ ଏବେ ରହୁଛି ପୁଣି ଭେଟ ହେବା ନୂଆ ବ୍ଲଗ୍ରେ ଭିଡ଼ିଓ ସବୁ କେମିତି ଲାଗିଲା ମୋତେ କମେଣ୍ଟରେ ସିଓର ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି ବାଏ ବାଏ